ପ୍ରଜାମାନଙ୍କୁ ଜଣା ମୋତେ ରାଜ୍ୟ ଭାର ଦେଲେ ଦେବକୀର ବାହାର ହୋଇଛି। ଆପଣଙ୍କର ଜ୍ୟେଷ୍ଠ ପୁତ୍ର ସନ୍ଧାଉ ଘରୁ ମତେ ଜଣାଇଲେ এই শুভলগ্ন যদি পড়ি যাইଥିଲେ পুত্র তোর অড়িয়ল ভଉଣୀ ମଙ୍ଗୁଳା ହୋଇଯାଇଥାନ୍ତରେ ପୁତ୍ର। ପିତା କୁହ ପିତା ମୋ
କାହା ସହିତ ବାହାଘର ହୋଇଥିଲା? କୁହ ପିତା, କୁହ। ମୋ ଅଲିଅଳି ଭଉଣୀର ବାହାଘର କାହା ସହିତ ପିତା? ସୁଦେବ ପୁତ୍ର ବସୁଦେବ ସହିତ। ସୁଦେବ ସୁତ ବସୁଦେବ ସହିତ। ତା ସହିତ ମୋ ଭଉଣୀର ବାହାଘର ହୋଇଛି ପିତା। ମୋ ପୁତ୍ର ଅତି ଆନନ୍ଦ ପିତା। ଏ ଯୁବରାଜ ବଂଶ ଆଜି ଅତି ଆନନ୍ଦ। ବସୁଦେବ ହଉଛନ୍ତି ଏ ଯୁବରାଜ ବଂଶର ଜଣେ ମାଲ୍ୟବନ୍ଧୁ। ହେଲେ ପିତା, ମୋ ପୁତ୍ର ମୋ ଭଉଣୀ କୋଉଠି ଅଛି ପିତା? କୁହ ପିତା, କୁହ। ଏଇ ଦୁଇ ନୟନ ଦେଖିବା ପାଇଁ ଅତୁଳ ହେଇଯାଉଛନ୍ତି। ବିଶ୍ରାମ କକ୍ଷରେ ମୋର ଭାଇ କେତେବେଳେ ଆସିବ ବୋଲି ମୋର ବାଟ ପଡ଼ିଥିଲା ବିଶ୍ରାମ ପାଇଁ ପଠାଇ ଦେଇଛି। ମୁଁ ଜାଣେ ପିତା, ମୋ ଭଉଣୀ ମତେ ଚାହିଁଥିବ। ତା ଭାଇ କେତେବେଳେ ଆସିବ? ହେଲେ ପିତା, ମୋ ପୁତ୍ର ଏ ଯୁବରାଜ ବଂଶ ଯାଇଥିଲା ଦେଖିଲି ଯାଇ ପଠେ। ନେଇ ଆସିଛି ମୋ ହୀରା ନୀଳ ମୋତି ମାଣିକ୍ୟ। କାହା ପାଇଁ ପିତା ଜାଣିଛ ପିତା? ସେ ସମ୍ପତ୍ତି ହଉଛି ମୋ ଅଲିଅଳି ଭଉଣୀ ପାଇଁ। ଆଜି এই উগ্রসেন যুবরাজ তাংশক পায়ে গর্বিতরে পুত্র। ଆନନ୍ଦର ଦିନ ଆଜି। ହେଲେ ପିତା, পুত্র କି କାର୍ଯ୍ୟ କରିବି ପିତା ମୁଁ ଏବେ? ଆଦେଶ ଦିଅ ପିତା। তোতে দেখে দত্ত বলিরে পুত্র বংশ। ଗୁରୁ ଦାୟିତ୍ୱ ପିତା। পুত্র ଭାଇ ତମକୁ ମୁଁ ଖୋଜି ଖୋଜି ମୁଁ ପାଉନଥିଲି। ତୁମେ କୁଆଡ଼େ ମୋତେ ଛାଡ଼ି ଚାଲି ଯାଇଥିଲ ଭାଇ। ନାଇଁ ଭଉଣୀ, ତୁମର ଗେହ୍ଲା ଭାବିକୁ ଭୁଲି ତୁମେ ଏତେ ଦିନ ପର୍ଯ୍ୟନ୍ତ କୁଆଡ଼େ ରହିଯାଇଥିଲ ଭାଇ। ମୋ ସୁଖ